समय କାହା ପାଇଁ ଅପେକ୍ଷା କରେନି। ଠିକ୍ ସେମିତି ମୋ ପାଇଁ ମଧ୍ୟ ଅପେକ୍ଷା କରିନଥିଲା। ଦେଖୁନାହାନ୍ତି 3-4 ଦିନ ତଳୁ କେତେ ହସ ଖୁସିରେ ଦିନ କଟୁଥିଲା ବ୍ରତଘର ସକାଶେ। ହେଲେ ଆଜି ସେ ହସ ଖୁସି ସରିଛି, ମୋତେ ପୁଣି କଟକ ଫେରିବାକୁ ପଡ଼ୁଛି। ଆଉ ସେଥିପାଇଁ ଭାଇନା ମୋତେ ସାଙ୍ଗରେ ନେଇକି ଆସୁଛନ୍ତି ବସ୍ ଷ୍ଟପ୍ରେ ଛାଡ଼ିବେ ବୋଲି। ଏତିକି ବେଳେ ବାଟରେ ଗଲାବେଳେ ଭାଇନାଙ୍କୁ କହିଥିଲି, ଭାଇନା ଏଇଠି ଗୋଟେ ଚମ୍ପା ଗଛ ଅଛି ଯାହା କଲର୍ଟା ବହୁତ ସୁନ୍ଦର ଦେଖାଯାଏ। ଆଉ ଆଙ୍କ ସାଙ୍ଗରେ ଯେତେ ଥର ଆସିଛି ଖଣ୍ଡେ ଡାହି ନେବା ବୋଲି କହିଲେ ମୋତେ ଖାଲି ପାଟି କରନ୍ତି। ଆଜି ଖଣ୍ଡେ ଡାହି ନେବା କି? ଭାଇନା ସେଠି ଥିବା ଲୋକଙ୍କୁ ଜଣେ କହିଥିଲେ, ସିଏ ଗଛରୁ ଖଣ୍ଡେ ଡାହି ଭାଙ୍ଗିକି ଦେଇଥିଲେ। ସେ ଭାଇଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖନ୍ତୁ ଗଛ ପାଖରେ ଅଛି ହନୁମାନଙ୍କ ମନ୍ଦିର। ଆଉ ଏଇ ଜାଗାଟି ଆମ ଗାଁ ଠାରୁ ମାତ୍ର 1.5 କି 2 କିଲୋମିଟର ଭିତରର ବାଟ ହେଇଥିବ। ସେଇପଟେ ଯିବା ଆସିବାର ବାଟ ଆମର। ଆଉ ସେ ଭାଇ ଜଣକ ଗଛଟିକୁ କାଟିକି ବଢ଼ିଆ ସେ ସାଇଜ୍ କରିଦେଇଥିଲେ। ଆଉ ତା ଆଗକୁ ଟିକିଏ ଯାଇ ନଜର ପଡ଼ିଥିଲା ମୋର ମନ୍ଦାର ଗଛ ଉପରେ। ଆଉ ମନ୍ଦାର ଫୁଲ ବଡ଼ ବଡ଼ ଫୁଟିଥିଲା। ସେଥିରୁ ବି ଭାବୁଥିଲି ଖଣ୍ଡେ ଡାହି କାଟିକି ନେବି, ପୁଣି ଭାବିଲି ନାହିଁ କାଳେ ଖରାପ ଭାବିବେ, ପୁଣି ଆଉ ଥରକୁ ଆସେ। ଆଉ ଏଇ ଗଛଟିକୁ ଦେଖନ୍ତୁ, ଆର ନାଁ କ'ଣ କିଏ ଜାଣିଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଫୁଲଟି ମହାଦେବଙ୍କୁ ଅର୍ପଣ କରାଯାଏ। ନାଁଟି ମୁଁ ଜାଣିଛି ଜିଭ ଆଗରେ ନଟର ନଟର ହେଉଛି, ହେଲେ ମନକୁ ଆସୁନି। ମୋତେ କିନ୍ତୁ ନିଶ୍ଚୟ ଜଣେଇବେ। ତାପରେ କିଛି ବାଟ ଗଲା ପରେ ପଡ଼ିଯାଇଥିଲା ଆମର ଚିତ୍ରତୋଳା ବ୍ରିଜ୍। ଭାଇନା କହିଲେ, ମୁଁ ପାଠ ପଢ଼ିଲା ବେଳେ ବ୍ରିଜ୍ ନଥିଲା, ଡଙ୍ଗାରେ ମୁଁ ସାଲେପୁର ଆସିଥିଲି ପାଠ ପଢ଼ିବା ପାଇଁ। ଏମିତି ତାଙ୍କ ପିଲାବେଳର କିଛି କଥା ଶୁଣି ଶୁଣି ଆସି ପହଞ୍ଚି ଯାଇଥିଲୁ ଶିଶୁଆ ଛକ ପାଖରେ। ହଁ, ସେଠି ଯାଇ ପହଞ୍ଚିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ପାଇଯାଇଥିଲୁ ମୋ ବସ୍। ଠିକ୍ କହିଲି। ଆଉ ସକାଳ 7ଟା କି 7:30 ସମୟ ହେଇଥିଲା। ବସ୍ରେ ବହୁତ କମ୍ ଲୋକ ଥିଲେ। ଆଉ ବଢ଼ିଆ ସେ ବସିଲି। ଆଉ ମୋର ଯେତିକି ମନେ ହେଉଛି ମୁଁ ପ୍ରଥମ ଥର ମୋ ବସ୍ରେ ବସିକି ଯାଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗାମୀ ଭିଡ଼ିଓରେ ଦେଖା